ଗଣେଶ ପୂଜାରେ ଏହି ପାଞ୍ଚଟି ରାଶିର ଲୋକଙ୍କ ଉପରେ ହେବ ଟଙ୍କାର ବର୍ଷା। ମିଳିବ ଧନ ସମ୍ପତ୍ତି, ପାଇବେ ଚାକିରି, ହସ ଖୁସିରେ ଭରପୁର ହେବ ପରିବାର। ଗଣେଶ ପୂଜାରେ ଦୁର୍ଲଭ ଯୋଗ, ଏହି ପାଞ୍ଚଟି ରାଶିଙ୍କ ବଦଳିଯିବ ଭାଗ୍ୟ। ଜାଣନ୍ତୁ କିଏ ଏହି ପାଞ୍ଚଟି ରାଶି, ଯେଉଁମାନେ କେବଳ ଲାଭ ହିଁ ଲାଭ ପାଇବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ଅଗ୍ରପୂଜ୍ୟ। ଏ ସଂସାରରେ ଯେତେ ଦେବୀ ଦେବତା ଅଛନ୍ତି, ସମସ୍ତଙ୍କ ପୂଜାରେ ପ୍ରଥମେ ପ୍ରଭୁ ଗଣେଶଙ୍କୁ ପୂଜା କରାଯାଏ। ଆଉ ଏବେ ଏଇ ବର୍ଷ ମହାପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ପାଞ୍ଚଟି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ନେଇ ଆସିଛି। ଏହି ପାଞ୍ଚଟି ରାଶିର ଲୋକଙ୍କ ଉପରେ ଏବେ ଧନ ସମ୍ପତ୍ତି, ଟଙ୍କା ପଇସାର ବର୍ଷା ହେବାକୁ ଯାଉଛି। ତେବେ ସୂଚନା ଅନୁସାରେ ଏଥର ଚତୁର୍ଥୀ ପର୍ବ 27 ଅଗଷ୍ଟରେ ପାଳନ କରାଯିବ। ତେବେ ଜ୍ୟୋତିର୍ବିଦଙ୍କ ମତାନୁସାରେ ଏହି ଗଣେଶ ଚତୁର୍ଥୀ ପର୍ବ ଖୁବ୍ ଖାସ୍ ହେବାକୁ ଯାଉଛି, କାରଣ ଚଳିତ ବର୍ଷ ସର୍ବାର୍ଥ ସିଦ୍ଧି ଯୋଗ, ରବି ଯୋଗ, ବ୍ରହ୍ମ ଯୋଗ, ଇନ୍ଦ୍ର ଯୋଗ, ପ୍ରୀତି ଯୋଗ ଓ ପୁଷ୍କର ଯୋଗ ଲାଗିବା ପାଇଁ ଯାଉଛି, ଯାହା ପାଞ୍ଚଟି ରାଶିର ଲୋକଙ୍କ ପାଇଁ ଅନେକ ଗୁଡ଼ିଏ ଶୁଭ ଫଳ ଆଣିଦେବ। ତେବେ ଚାଲନ୍ତୁ ନଜର ପକାଇଦେବା, କିଏ ସେହି ପାଞ୍ଚଟି ରାଶି ଯେଉଁମାନଙ୍କର ଭାଗ୍ୟ ଏବେ ସୁନା ଭଳି ଚମକିବା ପାଇଁ ଆରମ୍ଭ କରିବ। ପ୍ରଥମେ ମେଷ ରାଶି। ଏହି ରାଶି ଲୋକଙ୍କର ଅଧାରେ ଅଟକି ରହିଥିବା କାମ ଏଥର ପୂରଣ ହେବ। ଦାମ୍ପତ୍ୟ ଜୀବନ ଆଉ ପ୍ରେମ କ୍ଷେତ୍ରରେ ଆଶାତୀତ ସଫଳତା ପାଇବେ। ବ୍ୟବସାୟରେ ଉନ୍ନତି ହେବା ସହ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଦ୍ୱିତୀୟରେ ସିଂହ ରାଶି। ସିଂହ ରାଶି ଲୋକଙ୍କ ପାଇଁ ଆଜିଠାରୁ ଧନ ଲାଭର ଯୋଗ ରହିଛି। ବିଦେଶ ଯାତ୍ରାର ଯୋଗ ଥିବାବେଳେ ଚାକିରି କ୍ଷେତ୍ରରେ ନୂଆ ନୂଆ ସୁଯୋଗ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ ଓ ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ତୃତୀୟରେ ତୁଳା ରାଶି। ଏହି ରାଶି ଲୋକଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ସହ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ଆଉ ବ୍ୟବସାୟରେ ମଧ୍ୟ ଲାଭ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ହେବା ସହ ଭାଗ୍ୟର ସାଥ ମିଳିବ। ଚତୁର୍ଥରେ ହେଉଛି କୁମ୍ଭ ରାଶି। ଏହି ରାଶି ଲୋକଙ୍କର ଗଣେଶ ପୂଜାଠାରୁ ଆୟରେ ଆଶାତୀତ ଭାବରେ ବୃଦ୍ଧି ହେବ। ହାତକୁ ମୋଟା ଅଙ୍କର ଟଙ୍କା ଆସିବ। ବିଦେଶ ଯାତ୍ରା କରିବାର ଯୋଗ ରହିଛି। ତା ସହ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ, କିନ୍ତୁ ଆପଣଙ୍କୁ ଖର୍ଚ୍ଚରେ ନିୟନ୍ତ୍ରଣରେ ରଖିବା ପାଇଁ ପଡ଼ିବ। ଧନ ଲାଭର ଯୋଗ ରହିବା ସହ ସଫଳତା ମିଳିବାର ନୂଆ ନୂଆ ରାସ୍ତା ଖୋଲିବ। ପଞ୍ଚମରେ ହେଉଛି ମୀନ ରାଶି। ଏହି ରାଶି ଲୋକଙ୍କର ଗଣେଶ ପୂଜାଠାରୁ ଭାଗ୍ୟର ସାଥ ମିଳିବ ଆଉ ପରିଶ୍ରମର ଫଳ ମିଳିବ। କର୍ମକ୍ଷେତ୍ରରେ ସଫଳତା ମିଳିବା ସହ ବ୍ୟବସାୟରେ ଉନ୍ନତି ହେବ ଆଉ ହଠାତ୍ ଟଙ୍କାର ବର୍ଷା ହେବ। ତେଣୁ ଏହି ପାଞ୍ଚଟି ରାଶି ଏବେ ଶୁଭ ଫଳ ପାଇବା ପାଇଁ ଅପେକ୍ଷା କରି ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସ୍କାଇ ନ୍ୟୁଜ୍ ଓଡ଼ିଆ।